ଏଇଟା ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ। ଏହାଦ୍ୱାରା ଓଡ଼ିଶାର ଛାତ୍ର ସମାଜ, ଓଡ଼ିଶାରେ ଏଇ ଛାତ୍ରମାନଙ୍କର ଅଭିଭାବକ ମାନେ ସେମାନଙ୍କୁ ପାଠ ପଢ଼ାଉଥିବା ଏବଂ ନିଜର ବୃତ୍ତିକୁ ଅତି ଗୁରୁତ୍ୱର ସହିତ ନେଉଥିବା ଶିକ୍ଷକ ମାନେ ବହୁତ ଚିନ୍ତାଶୀଳ ହୋଇପାରିଛନ୍ତି। ଯଦି ଆପଣମାନେ ଦେଖିବେ, ଓଡ଼ିଶା ଆଜି ନ୍ୟାସନାଲ୍ ରେକର୍ଡ ଠାରୁ ମଧ୍ୟ ସୁଇସାଇଡ଼ାଲ ରେକର୍ଡ଼ରେ ଷ୍ଟୁଡେଣ୍ଟ ମାନଙ୍କର ଓଡ଼ିଶା ବହୁତ ଆଗରେ ଅଛି। ନ୍ୟାସନାଲ୍ ଯେଉଁ ସୁଇସାଇଡ଼ାଲ ରେଟ୍ ଅଛି ସେଇଟା 12.5% ହୋଇଥିଲା ବେଳେ ଓଡ଼ିଶାରେ ଷ୍ଟୁଡେଣ୍ଟ ସୁଇସାଇଡ଼ାଲ ରେଟ୍ ମାନସିକ ଚାପ ଯୋଗୁଁ, ପରୀକ୍ଷାର୍ଥୀ ମାନସିକ ଚାପ ଯୋଗୁଁ ଛାତ୍ରମାନେ ଆତ୍ମହତ୍ୟା କରିବାର ଯେଉଁ ହାର ଅଛି ତାହା ରାଷ୍ଟ୍ରୀୟ ଅନୁପାତ ଠାରୁ ବହୁତ ଅଧିକା, ଅର୍ଥାତ 20% ରହିଅଛି। ଏଇଟା ନିହାତି ଭାବେ ଚିନ୍ତାଜନକ ବିଷୟ। ଯେତେବେଳେ ଆମେ ବିଗତ ଦିନମାନଙ୍କରେ କମିଶନରେଟ୍ ପୋଲିସ ଏହାକୁ ନେଇକି କାର୍ଯ୍ୟଶାଳା କରୁଥିବାର ସମସ୍ତେ ଦେଖୁଥିଲେ, ତେଣୁ ଆଜିର ଡେଟ୍ରେ ପୋଲିସ ଗୋଟେ ସମୟରେ ଷ୍ଟୁଡେଣ୍ଟ ସୁଇସାଇଡ଼କୁ ନେଇକି ଚିନ୍ତା ପ୍ରକଟ କରିକି, ଉଦ୍ବେଗ ପ୍ରକାଶ କରିକି କାର୍ଯ୍ୟଶାଳା କରିବ, ଅନ୍ୟପଟେ ଏହି ସରକାରର ଆଉ ଗୋଟେ ଦିଗ, ଆଉ ଗୋଟେ ଅଙ୍ଗ, ଯେଉଁମାନେ ପରୀକ୍ଷାକୁ ପରିଚାଳନା କରୁଛନ୍ତି ସେମାନେ ପ୍ରଶ୍ନ ପ୍ରଘଟ କରାଇକି ସେମାନଙ୍କୁ ମାନସିକ ଭାରାକ୍ରାନ୍ତ କରାଇଦେବେ, ଅବସାଦଗ୍ରସ୍ତ କରାଇଦେବେ। ଏଇଟା ଏଇ ସରକାରର ଯେଉଁ ବହୁରୂପୀ ଏଣ୍ଡୁଅର ଯେଉଁ ଚେହେରା ଅଛି ତାକୁ ଆମ ସାମ୍ନାକୁ ନେଇକି ଆସିଛି। ଆମେ ଆଜି ଏ ସରକାରକୁ ଚେତାବନୀ ଦେଉଛୁ ଯେ ଆପଣ ଏ ପ୍ରଶ୍ନପତ୍ର ପ୍ରଘଟ ବାରମ୍ବାର କରି ଯେଉଁ ରାଜ୍ୟରେ ଶିକ୍ଷାରେ ଓଡ଼ିଶାକୁ ପଛକୁ ଠେଲି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ସରକାରୀ ବିଦ୍ୟାଳୟମାନଙ୍କରେ ପାଠ ପଢ଼ୁଥିବା ଏବଂ ବିଶେଷ ଭାବେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଥିବା, ଓଡ଼ିଆ ମାଧ୍ୟମରେ ପାଠ ପଢ଼ୁଥିବା ପିଲାମାନଙ୍କୁ ପଛୁଆ କରି ରଖିବାର ଯେଉଁ ଷଡ଼ଯନ୍ତ୍ର ଆପଣମାନେ କରୁଛନ୍ତି, ଏ ଅଣ ଓଡ଼ିଆ ଦ୍ୱାରା ପରିଚାଳିତ ବିଜୁ ଜନତା ଦଳ ଏବଂ ତାଦ୍ୱାରା ଚାଲୁଥିବା ସରକାର ଆମ ରାଜ୍ୟରେ ଓଡ଼ିଆ ମାଧ୍ୟମରେ ପାଠ ପଢ଼ୁଥିବା ପିଲାଙ୍କୁ ପଛକୁ ଠେଲି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛି, ଏହାର ପରିଣାମ ବିଜୁ ଜନତା ଦଳ ଆଗାମୀ 2 ମାସ ଭିତରେ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ ଭୋଗିବ। ଏ ସରକାର ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏ ଯେଉଁ ଆକ୍ରୋଶ ଆଜି ବୁଦ୍ଧିଜୀବୀ ଗହଣରେ, ଏ ଯେଉଁ ଆକ୍ରୋଶ ଆଜି ପ୍ୟାରେଣ୍ଟସମାନଙ୍କ ଭିତରେ, ଏ ଆକ୍ରୋଶ ଆଜି ଯେଉଁ ଶିକ୍ଷକମାନଙ୍କ ଭିତରେ, ଓଡ଼ିଶାରେ ସାଧାରଣ ଲୋକମାନଙ୍କ ଭିତରେ ତିଆରି ହୋଇଛି। ଏ ଆକ୍ରୋଶର ଫଳସ୍ୱରୂପ ବିଜୁ ଜନତା ଦଳର ସରକାର ବହୁତ ଶୀଘ୍ର ଆମ ରାଜ୍ୟରୁ ଯିବ ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ମଧ୍ୟ ଗଣଶିକ୍ଷା ମନ୍ତ୍ରୀ, ଯିଏ ଜଣେ ଅପାରଗ ଗଣଶିକ୍ଷା ମନ୍ତ୍ରୀ, ଯିଏ ଜଣେ ନିଜ ଉପରେ ଉତ୍ତରଦାୟିତ୍ୱ ନ ନେଉଥିବା ଏବଂ ନିଜର ସିଷ୍ଟମ ଉପରେ କାହାର ଉତ୍ତରଦାୟିତ୍ୱ ନିର୍ଦ୍ଦିଷ୍ଟ କରିପାରୁନଥିବା ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ଏ ଅଯୋଗ୍ୟ ଗଣଶିକ୍ଷା ମନ୍ତ୍ରୀ ଏହି ଟୁଲ୍ର ସାହାଯ୍ୟ ନେଉଛନ୍ତି, CCTVର ସାହାଯ୍ୟ ନେଉଛନ୍ତି, କିନ୍ତୁ ନିଜ ବ୍ୟବସ୍ଥାରେ ଥିବା ଲୋକଙ୍କୁ ଧରିପାରୁନାହାନ୍ତି ବା ନିଜ ବ୍ୟବସ୍ଥାରେ ଥିବା ଲୋକ ଯିଏ ନିଜେ ଯାହାକୁ ସେ ଛାଡ଼ିଛନ୍ତି ଯେ ରାକେଟ୍ ଦ୍ୱାରା, ଏ ଦ୍ୱାରା କ୍ୱେଶ୍ଚିନ୍ ଲିକ୍ କରାଇକି ପଇସା କଲେକ୍ସନ୍ କରିକି ଆଣିକି, ଏ ଗଣଶିକ୍ଷା ମନ୍ତ୍ରୀଙ୍କ ବିରୁଦ୍ଧରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆନ୍ଦୋଳନ କରିବ, ତାଙ୍କର ବାସଭବନ କରିବ ଏବଂ ଆମେ ତାଙ୍କର ଇସ୍ତଫା ମଧ୍ୟ ଦାବି କରୁଛୁ। ଆଉ ଯେଉଁ 2 ମାସ ବି ସେ ରହିବାର ଅଛନ୍ତି ସରକାରରେ, ସେତିକି ମଧ୍ୟ ରହିବା ପାଇଁ ତାଙ୍କର ଯୋଗ୍ୟତା ନାହିଁ, ସେ ଜଲ୍ଦି ଇସ୍ତଫା ଦେଇଦିଅନ୍ତୁ। ଯଦି ଗଣଶିକ୍ଷା ମନ୍ତ୍ରୀ ଥାଉଥାଉ ରାଜ୍ୟର ପରୀକ୍ଷାର ଏହି ଅବସ୍ଥା ହେଉଛି, ତାହେଲେ ସେ ନ ରହିବା ପର୍ଯ୍ୟନ୍ତ ଆହୁରି ଭଲ ହେବ। ଏବଂ ଯଦି ସବୁ ବ୍ୟବସ୍ଥା ଆମର ଏଠି 5T ଏବଂ ତାର ଯିଏ ସଚିବ ଏବେ କମିଶନର ହୋଇଯାଇଛନ୍ତି ସିଏ ସମ୍ଭାଳିବେ, ତାହେଲେ ୟାଙ୍କର କାମ ହିଁ କିଛି ନାହିଁ, ଇଏ ଜଲ୍ଦି ଇସ୍ତଫା ଦେଇଦିଅନ୍ତୁ। ଯଦି ଓଡ଼ିଶାର ହେଇ ଓଡ଼ିଆ ବୋର୍ଡକୁ ପଛକୁ ଠେଲିଦେବା, ଓଡ଼ିଆ ମାଧ୍ୟମର ପିଲାଙ୍କୁ ପଛକୁ ଠେଲିଦେବା ତାଙ୍କର ଏକମାତ୍ର କାମ ହୋଇକି ରହିବ ଏବଂ ଅଣ ଓଡ଼ିଆର ନିର୍ଦ୍ଦେଶନାରେ ସେ ଓଡ଼ିଆର ଓଡ଼ିଆ ବୋର୍ଡରେ ପାଠ ପଢ଼ୁଥିବା ପିଲାମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ, ତାହେଲେ ତାଙ୍କ ଏଇ ଦାୟିତ୍ୱରେ ରହିବାର କୌଣସି ଅଧିକାର ନାହିଁ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାଙ୍କର ଇସ୍ତଫା ଦାବି କରୁଛି, ତାଙ୍କର ବାସଭବନ ଆମେ ଘେରାଉ କରିବୁ ଏବଂ ଏହା ମଧ୍ୟ ଆମେ କହି ରଖୁଛୁ ଯେ ଏଇ ଆକ୍ରୋଶରେ ବିଜୁ ଜନତା ଦଳର ସରକାର ଆଉ 2 ମାସ ଭିତରେ ଧ୍ୱଂସ ହୋଇଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।